ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my mini vlog. ତ ଫାଇନାଲ୍ ମୁଁ ଗାଁରୁ ବାହାରି ପଡ଼ିଲି। ତ ଦେଖନ୍ତୁ, ଏଇଟା ହେଉଛି ଆମ ଗୁହାଳ। ତ ମୁଁ ଆସିଲା ବେଳେ ଦେଖିଲି ଏଠି ଗୋଟେ ମୟୂର ଥିଲା, ତ ତାକୁ ଟିକେ ମୁଁ ଜୁମ୍ କରିଦେଲି। ଆଉ ଏଠି ଗୋଟେ ଫୁଲ ଥିଲା। ମୁଁ ଭାବୁଛି ଫୁଲର ନାଁ କୃଷ୍ଣଚୂଡ଼ା ହେଇଥିବ, କିନ୍ତୁ ମୁଁ ଜାଣିନି ଫୁଲର ନାଁ କ'ଣ। ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚୟ ଭାବେ କମେଣ୍ଟରେ ମୋତେ ଜଣାଇଦେବେ। ତ ମୁଁ ଫାଇନାଲ୍ ଆସି ପହଞ୍ଚି ଯାଇଥିଲି ଗାଁ ଛକ ପାଖରେ। ତ ମୁଁ ବହୁତ ଶୀଘ୍ର ଗାଁ ଛକରେ ବି ପହଞ୍ଚିଗଲି। ଆଜି ଯେହେତୁ ବୁଡ଼, ସେଥିପାଇଁ ରୋଡ଼ ବହୁତ ଗହଳି ଥିଲା। ତ ବହୁତ ଗାଡ଼ି, ଅଟୋ ମାନେ ଯିବା ଆସିବା କରୁଥିଲା। ତ ମୁଁ ସେଠାରୁ ଆସିକି ଆଛୁଲିରେ ବି ପହଞ୍ଚି ଯାଇଥିଲି। ଦେଖନ୍ତୁ, ଆଛୁଲିରୁ ପ୍ରତାପପୁର। ପ୍ରତାପପୁରରେ ଯେହେତୁ ବୁଡ଼ ହୁଏ, ସେଠି ବହୁତ ଗହଳି ଥିଲା। ତ ଲୋକମାନେ ବି ବହୁତ। ମୁଁ ସେଠୁକୁ ବାହାରିବାକୁ ହିଁ ଆମକୁ ଅଧଘଣ୍ଟା ଲାଗିଲା। ଆମେ ଆସି କଲେଜରେ ପହଞ୍ଚି ଯାଇଥିଲୁ। ତ ଏମାନଙ୍କୁ ଦେଖନ୍ତୁ, ଆଜି ଅପସନାଲ୍ ଓଡ଼ିଆ ଏକ୍ଜାମ୍ ଅଛି, କିନ୍ତୁ ଏମାନେ ପୁରା ମୋବାଇଲ, ଇନଷ୍ଟାଗ୍ରାମରେ ପଶିକି ଅଛନ୍ତି। ଆଉ ଇଏ ଶିବାନୀ, ଇଏ ତ ଜଣେ ପଢ଼ା ପିଲା। ରାଜଲକ୍ଷ୍ମୀ ତ ଏକ୍ଜାମ୍ ପାଇଁ ପୁରା ଟେନସନ୍। ତ ରୀନାକୁ ତ କି ଲାଜ। ତ ଆମେ ଏକ୍ଜାମ୍ ଦେଇକି ବାହାରି ପଡ଼ିଥିଲୁ। ଦେଖନ୍ତୁ, ତ ଏମାନେ ବହୁତ ଖୁସି ଥିଲେ ଆଜି ଏକ୍ଜାମ୍ ସରିଗଲା ବୋଲି। ତ ଆମ କଲେଜକୁ ବି ମୁଁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ପିଲାମାନେ ଫଟୋ ବି ଉଠାଉଛନ୍ତି ସାର୍ମାନଙ୍କ ସହିତ। ଆଉ ଦୁଇ ତିନିଟା ଝିଅ ମଧ୍ୟ କାନ୍ଦିଲେ, ଆଜି ଏକ୍ଜାମ୍ ସରିଲା, କଲେଜ ବି ସରିଲା ବୋଲି, +2 ସରିଲା ବୋଲି। ତ ଆମ ଆଖିରେ ଲୁହ ବା କାହିଁ? ଆମେ ବହୁତ ଖୁସି ଖୁସି ମନରେ ବାହାରି ପଡ଼ିଲୁ। ତ କଲେଜରୁ ଛକ ପର୍ଯ୍ୟନ୍ତ କିଛି ଦୂର ଚାଲିକି ଯିବାକୁ ପଡ଼େ। ତ ଆମେ ସେଠୁ ଚାଲିକି ଆସୁଛୁ। ଏମାନେ ତ ପୁରା ବହୁତ ଖୁସି, ସେଠାରୁ ଫୁଲ ଦୁବ ବି ଉପଡ଼େଇକି ନେଇକି ପଳେଇ ଆସିଛନ୍ତି। ତାପରେ ମୁଁ ବସ୍ରେ ବହୁତ ଗହଳି ଥିଲା, ସେଥିପାଇଁ ମୁଁ କ୍ୟାପଚର୍ କରିପାରିନଥିଲି। ମୁଁ ଫାଇନାଲ୍ ଆସି ପହଞ୍ଚି ଯାଇଥିଲି ଗାଁରେ। ଘରକୁ ଯାଇକି ଦେଖିଲା ବେଳେ ଇତି ଦିଦି ପଣସ ଚିପ୍ସ କରିଥିଲା, ତ ମୁଁ ଖାଇଲି। ବାଏ ବାଏ ଅଲ୍, ରହୁଛି।